ଆସନ୍ତା 26 ତାରିଖ ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଦିନ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୁଖ୍ୟ 11ଟା 29 ମିନିଟ୍ 10 ସେକେଣ୍ଡ ରହିଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବୁଧବାର ରାତି 8 ଘଣ୍ଟା 20 ମିନିଟ୍ରୁ ପାକ ତ୍ୟାଗ କରାଯିବ। ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିଛି। ପୌଷ ମାସ ଅମାବାସ୍ୟା ତିଥି 26 ତାରିଖ ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ଏହି ସୂର୍ଯ୍ୟପରାଗ ସ୍ପର୍ଶ ହେବ ଏବଂ 11ଟା 29 ମିନିଟ୍ 10 ସେକେଣ୍ଡରେ ଏହି ସୂର୍ଯ୍ୟପରାଗଟି ସର୍ବମୋକ୍ଷ ହେବ। ଏହାର ଆଦ୍ୟନ୍ତ କାଳ ହେଉଛି 3 ଘଣ୍ଟା 9 ମିନିଟ୍। ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ଏମାନେ ଗୋଟିଏ ରାଶିରେ ମଧ୍ୟ ରହନ୍ତି, ସୂର୍ଯ୍ୟ ରହିଛନ୍ତି ଧନୁ ରାଶିରେ, ସେଦିନ ଚନ୍ଦ୍ର ମଧ୍ୟ ରହିଛନ୍ତି ଧନୁ ରାଶିରେ। ଅମାବାସ୍ୟା ଯୁକ୍ତ ପ୍ରତିପଦା ତିଥିରେ ହିଁ ସନ୍ଧି କ୍ଷଣରେ ଏହି ପରାଗଟି ଅନୁଷ୍ଠିତ ହୋଇଥାଏ। ଏହି ପରାଗ ଯେତେବେଳେ ଅନୁଷ୍ଠିତ ହୁଏ, ସେହି ସମୟରେ ସର୍ବତ୍ର ତାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବୁଧବାର ଦିନ ରାତ୍ରି 8 ଘଣ୍ଟା 20 ମିନିଟରୁ ପାକତ୍ୟାଗ କରାଯାଇଥାଏ। ଅଶୁଭ ରାଶି ଗୁଡ଼ିକ ହେଉଛି ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ, ଏହି ଛଅ ରାଶିର ବ୍ୟକ୍ତିମାନେ ଯଦି ୟାକୁ ଦର୍ଶନ କରିବେ, ତେବେ ସେମାନଙ୍କର ଶୁଭ ହବ। ଏହି ଅବସରରେ ସର୍ବତ୍ର ପାକ ତ୍ୟାଗ ଦେବ ନୀତି ନିଷିଦ୍ଧ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିରରେ ଏହି ଗ୍ରହଣ ସ୍ପର୍ଶ ସମୟରେ ନୀତିକାନ୍ତି ଆରମ୍ଭ ହୋଇଥାଏ। 26 ତାରିଖ ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଦିନ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୁଖ୍ୟ 11ଟା 29 ମିନିଟ୍ 10 ସେକେଣ୍ଡ ରହିଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବୁଧବାର ରାତି 8 ଘଣ୍ଟା 20 ମିନିଟ୍ରୁ ପାକ ତ୍ୟାଗ କରାଯିବ। ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିଛି। ପୌଷ ମାସ ଅମାବାସ୍ୟା ତିଥି 26 ତାରିଖ ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ଏହି ସୂର୍ଯ୍ୟପରାଗ ସ୍ପର୍ଶ ହେବ ଏବଂ 11ଟା 29 ମିନିଟ୍ 10 ସେକେଣ୍ଡରେ ଏହି ସୂର୍ଯ୍ୟପରାଗଟି ସର୍ବମୋକ୍ଷ ହେବ। ଏହାର ଆଦ୍ୟନ୍ତ କାଳ ହେଉଛି 3 ଘଣ୍ଟା 9 ମିନିଟ୍। ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ଏମାନେ ଗୋଟିଏ ରାଶିରେ ମଧ୍ୟ ରହନ୍ତି, ସୂର୍ଯ୍ୟ ରହିଛନ୍ତି ଧନୁ ରାଶିରେ, ସେଦିନ ଚନ୍ଦ୍ର ମଧ୍ୟ ରହିଛନ୍ତି ଧନୁ ରାଶିରେ। ଅମାବାସ୍ୟା ଯୁକ୍ତ ପ୍ରତିପଦା ତିଥିରେ ହିଁ ସନ୍ଧି କ୍ଷଣରେ ଏହି ପରାଗଟି ଅନୁଷ୍ଠିତ ହୋଇଥାଏ। ଏହି ପରାଗ ଯେତେବେଳେ ଅନୁଷ୍ଠିତ ହୁଏ, ସେହି ସମୟରେ ସର୍ବତ୍ର ତାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବୁଧବାର ଦିନ ରାତ୍ରି 8 ଘଣ୍ଟା 20 ମିନିଟରୁ ପାକତ୍ୟାଗ କରାଯାଇଥାଏ। ଅଶୁଭ ରାଶି ଗୁଡ଼ିକ ହେଉଛି ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ, ଏହି ଛଅ ରାଶିର ବ୍ୟକ୍ତିମାନେ ଯଦି ୟାକୁ ଦର୍ଶନ କରିବେ, ତେବେ ସେମାନଙ୍କର ଶୁଭ ହବ। ଏହି ଅବସରରେ ସର୍ବତ୍ର ପାକ ତ୍ୟାଗ ଦେବ ନୀତି ନିଷିଦ୍ଧ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିରରେ ଏହି ଗ୍ରହଣ ସ୍ପର୍ଶ ସମୟରେ ନୀତିକାନ୍ତି ଆରମ୍ଭ ହୋଇଥାଏ।